ପିଲାମାନେ, ଆଜି ଆମେ ଏକଲବ୍ୟ ଗପ ବିଷୟରେ ଶୁଣିବା। ଏକଲବ୍ୟ ଓ ତାର ଗୁରୁ ଦକ୍ଷିଣା। ଆମ ପୃଥିବୀ ଯାହାକି ଏକ ଐତିହ୍ୟମୟ। ଆମ ଭାରତର ଇତିହାସରେ ଏକଲବ୍ୟ ନାମରେ ମଧ୍ୟ ଗୋଟେ ପିଲାଟିଏ ଥିଲା, ଯିଏକି ଗୋଟିଏ ଶବର ବାଳକ ଥିଲା। ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ସେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଥିଲା। ଗୁରୁ ତା ସହ କଥା ହେଲେ ସେ ଜାଣିବାକୁ ପାଇଲେ ଯେ ଏକଲବ୍ୟ ଗୋଟିଏ ଶବର ବାଳକ ବୋଲି। ତେଣୁ ଗୁରୁ ଅସ୍ପୃଶ୍ୟ ବାଳକକୁ ନିଜର ଶିଷ୍ୟ କରିବାକୁ ସଫା ମନା କରିଦେଲେ। ଏକଲବ୍ୟ ଗୁରୁଙ୍କ କଥା ଶୁଣି ଭାରି ଦୁଃଖିତ ହେଲା ଓ ସେଠାରେ ଦେଖିଲା ଯେ ପଣ୍ଡୁପୁତ୍ର ଓ କୌରବପୁତ୍ର ମଧ୍ୟ ସେଠାରେ ବସି ଶିକ୍ଷା ଲାଭ କରୁଥିଲେ। ସେ ତାଙ୍କଠୁ ଦେଖିଲା ଓ ସେ ଦୁଃଖିତ ହୋଇ ଫେରି ଚାଲି ଆସିଲା। ଚାଲି ଆସିବା ପରେ ସେ ଯାଇ ହତାଶ ନ ହୋଇ ନଦୀରୁ ମାଟି ଆଣି ଗୁରୁଙ୍କର ଗୋଟିଏ ପ୍ରତିମୂର୍ତ୍ତି ଗଠନ କଲା। ସେ ସେହି ପ୍ରତିମୂର୍ତ୍ତିକୁ ପୂଜା କଲା, ଆରାଧନା କଲା ଓ ସେହି ପ୍ରତିମୂର୍ତ୍ତି ଠାରୁ ଗୁରୁଙ୍କ ପ୍ରେରଣା ମଧ୍ୟ ପାଇଲା। ସେ ନିଜେ ଧନୁ ଓ ଶରର ବ୍ୟବହାର ଅଭ୍ୟାସ କଲା। ଖୁବ୍ ଶୀଘ୍ର ସେ ଜଣେ ନିପୁଣ ଧନୁର୍ଧାରୀ ହୋଇଗଲା। ଦିନେ ଗୁରୁ ଏକଲବ୍ୟ ବାସ କରୁଥିବା ଜଙ୍ଗଲରେ ଅତିକ୍ରମ କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଶିଷ୍ୟ ଓ କୁକୁର ମଧ୍ୟ ଆସିଥିଲା। କୁକୁର ଭୁକିବାରୁ ଏକଲବ୍ୟର ବାଧାପ୍ରାପ୍ତ ହେଲା। ତେଣୁ ସେ କୁକୁର ପାଟିକୁ ଶର ବିନ୍ଧିଲା। କୁକୁର ଆସି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲା ଓ ଦ୍ରୋଣାଚାର୍ଯ୍ୟ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତା ପାଟିକୁ ଶର କିଏ ମାରିଛି ବୋଲି। ଓ କୁକୁର ସାଙ୍ଗରେ ସେ ଯାଇ ଏକଲବ୍ୟ ବାସ କରୁଥିବା ଜଙ୍ଗଲରେ ପହଞ୍ଚିଲେ। ଏକଲବ୍ୟ ତାଙ୍କୁ ଦେଖି କ୍ଷମା ମାଗିଲା ଯେ ସେ ତାଙ୍କ କୁକୁରକୁ ଶର ବିନ୍ଧିଥିଲା ବୋଲି। ଗୁରୁ ଏକଲବ୍ୟକୁ ପଚାରିଲେ, କିଏ ତୁମକୁ ଏପରି ଲାଖବିନ୍ଧା ଶିକ୍ଷା ଦେଇଛନ୍ତି? ଏକଲବ୍ୟ ଗୁରୁଙ୍କ ପାଦ ତଳେ ପଡ଼ିଗଲେ ଓ ସେ ତାଙ୍କୁ ତାଙ୍କର ପ୍ରତିମୂର୍ତ୍ତି ପାଖକୁ ମଧ୍ୟ ନେଇଗଲେ। ଗୁରୁ ନିଜର ପ୍ରତିମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏକଲବ୍ୟ ଉପରେ ସନ୍ତୁଷ୍ଟ ହୋଇ ତାକୁ ନିଜର ଗୁରୁ ଦକ୍ଷିଣା ମାଗିଲେ। ଗୁରୁ ଦକ୍ଷିଣା ଦେବାକୁ ଏକଲବ୍ୟ ପରମ ସୌଭାଗ୍ୟ ବୋଲି ଭାବିଲା। କର ଯୋଡ଼ି ଗୁରୁକୁ ତାଙ୍କ ଗୁରୁ ଦକ୍ଷିଣା କ'ଣ ଦେବ ବୋଲି ପଚାରିଲା। ଗୁରୁ କହିଲେ, ତୁମେ ତୁମର ଡାହାଣ ହସ୍ତର ବୁଢ଼ା ଆଙ୍ଗୁଠି ମୋତେ ଗୁରୁ ଦକ୍ଷିଣା ରୂପେ ଦିଅ। ବିନା ଦ୍ୱିଧାରେ ଏକଲବ୍ୟ ତାର ଡାହାଣ ହାତର ବୁଢ଼ା ଆଙ୍ଗୁଠିଟିକୁ କାଟି ଗୁରୁଙ୍କୁ ଅର୍ପଣ କରିଦେଲା। ଏହା ଥିଲା ତାର ଗୁରୁଙ୍କ ପ୍ରତି ଭକ୍ତି। ତାର ଭକ୍ତିରେ ଗୁରୁ ଅତ୍ୟନ୍ତ ପ୍ରୀତ ହେଲେ। ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ସେ ଗୁରୁ ଦକ୍ଷିଣା ଦେଇଥିବାରୁ ସେ ଚିର ଅମର ହୋଇ ରହିଲା ଓ ତଥାପି ମଧ୍ୟ ତାର ବୁଢ଼ା ଆଙ୍ଗୁଠି ନଥାଇ ସେ ଠିକ୍ ସେ ମଧ୍ୟ ଲାଖ ପିନ୍ଧି ପାରୁଥିଲା। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ରହୁଛୁ, ନମସ୍କାର। ଭିଡ଼ିଓ ପ୍ରେଜେଣ୍ଟ କାହ୍ନା ଟିଭି, म्यूजिक प्रेजेंट कान्हा म्यूजिक, स्टोरी प्रेजेंट कान्हा स्टडी। आवर ऑल चैनल सब्सक्राइब कान्हा टीवी नेटवर्क। समस्त आगे समस्त नुआ।